ମାଡ଼ ହେଇଗଲା ଖାଇଛି ଏଠି କଳା କଳା ଦିଶୁଛି। ତମେ କ'ଣ କରୁଥିଲ? କଣ୍ଟା ଫସିଲା। ଆରେ ମୁଁ ଗନ୍ଥା ଟେକୁଛେ ତଳେ ସେ ଯେନ୍ ଗୋଲାପ ଫୁଲର ଯେ ଡାହିଟା ଅଛେ ସେ ଡାହି ଅଛେ ତାର ଗୋଟେ ପଶିଗଲା। ଦେଖିପାରୁନି କି? ଆପଣ ବହୁତ ଜଣଙ୍କ ମୁହଁରୁ ଶୁଣିଥିବେ ଯେ ବର୍ତ୍ତମାନର ମଜା ବର୍ତ୍ତମାନ ହିଁ ନେଇଯିବ, ଆଗକୁ ନେଇପାରିବ ନ ନେଇପାରିବ କିଏ ଜାଣିଛି। ସେଥିପାଇଁ ଖରା ମାସ ଆସିବା ଆଗରୁ ମୁଁ ଇଏ କୁହୁଡ଼ିଆ ସକାଳର ମଜା ପୁରା ଭରପୁର ଭାବେ ନେବାକୁ ଚାହୁଁଛି। ଆଉ ଥରେ ଏହି ମଜା ନେବା ପାଇଁ ମୋତେ ବର୍ଷେ କାଳ ଜଗିବାକୁ ପଡ଼ିବ। ତ ଯେତେ ଦିନ କୁହୁଡ଼ି ହେଉଛି ତା'ର ମଜା ଟିକେ ନେଇଯାଇଥିବା ଆଉ। କୋକୋମାନଙ୍କୁ ମୋ ଭଳିଆ କୁହୁଡ଼ିଆ ସକାଳରେ ବୁଲିବା ପସନ୍ଦ ମୋତେ ନିହାତି କମେଣ୍ଟ କରିବେ। ତଳକୁ ଚାଲି ଆସି ମୋ ଝିଅ ପାଇଁ ବନେଇଥିଲି ଟିଫିନ୍ ପନିର ପରଠା। ପନିର ପରଠାରେ ବେଶୀ କିଛି ନାହିଁ, ଖାଲି ପନିରରେ ମୁଁ ପିଆଜ ଆଉ ଧନିଆ ପତ୍ର ଆଉ ଲୁଣର ସିଜନିଂ ଦେଇଥିଲି। ଏଇଠି ଦେଖନ୍ତୁ ପନିର ପରଠା ରେଡ଼ି। ଏଇଟା ଖାଇକି ଟିଫିନ୍ ମଧ୍ୟ ଧରିକି ଯାଇଥିଲା। ଏଇଠି ତା ବାପା ସହିତ ବାହାରିଗଲା ସେ ସ୍କୁଲ। ମୋ ଝିଅକୁ ସ୍କୁଲ ଛାଡ଼ିଲେ ମୋତେ ଏମିତି ଲାଗେ ସକାଳୁ କେଡ଼େ ବଡ଼ କାମଟେ ଗୋଟେ ସରିଗଲା। ମୁଁ ବି ତାପରେ ମୋ ଠାକୁର ପୂଜା ସାରି ଦେଇଥିଲି। ଆଜି ମୁଁ ଲଞ୍ଚ ପାଇଁ ବନେଇଥିଲି ଗଣ୍ଠିକୋବି ଭଜା, କଲରା ଆଳୁ ଭଜା ଆଉ ବାଇଗଣ ଯେଉଁ ଥିଲା ସବୁ ବାଇଗଣକୁ ମସଲା ଦେଇକି ଗୋଳେଇକି ଛାଣି ଦେଇଥିଲି। ଆଉ ତାପରେ ମୋ ଝିଅ ମଧ୍ୟ ସ୍କୁଲରୁ ପଳେଇ ଆସିଥିଲା। କ'ଣ ହେଲା ଝିଅ? କ'ଣ ହେଲା? କ'ଣ ହେଲା? ମାଡ଼ ହେଇଗଲା କେନ୍ତି? ଇଏ ମା କେନ୍ତି ହେଲା? କେନ୍ତି ହେଲା ମାଡ଼? ହାଁ ଘରକୁ ଆ ମାଡ଼ କେନ୍ତି ହେଲା? ଦୌଡ଼ା ଦୌଡ଼ି ହେଉଥିଲୁ କି? ଆଉ ଯେତେବେଳେ ଯାଉଥିଲେ ସବୁ ପିଲା ମୁଁ ଠେଲି ଠେଲି ଆଉଥିଲେ। ତୁ ପଡ଼ିଗଲୁ? ତୁ ସାଇଡ୍ ହେଇଗଲୁନି, ସେମାନେ ଠେଲଉଥିଲେ ତୁ ସାଇଡ୍ ହେଇ ଠେଲା ଠେଲି କରୁନି କହିଲେ ଶୁଣୁନାହାନ୍ତି। ଶୁଣୁନାହାନ୍ତି ବେଲେ ତୁ ସାଇଡ୍ ହେଇଯିବୁ। ତୁ ଏତେ କାହିଁକି ଦାଦିଆ ମା ବନୁଛୁ କି ଏତେ ପାଠ ବତଉଛୁ? ତୁ ତ ଚୁପଚାପ ସାଇଡ୍ ହେଇଯିବୁ। ତୋର ଯା କାଢ଼ିକିନା ରଖ, ମୁଁ ସଫା କରିବି, ଡେଟଲ୍ ଘଷିଦେବି। ସେ କ'ଣ ହେଇଛି ସେ ସକ୍ସ? ଚାଲ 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 ଜଲ୍ଦି ଚାଲ, ମାଡ଼ କରିକି କୁହୁ ନେ ମାମା ଖାନା ନେ। ବେଙ୍ଗେନି ମୋର କେମିତି ମାଡ଼ ହେଇଛି ସାଙ୍ଗ ଦେଖନ୍ତୁ। ଇସ୍ ବହୁତ ଜୋର ମାଡ଼ ହେଇଯାଇଛି ଝିଅ। ତୁ କୁଆଡ଼େ ଯାଉଛୁ? ତୁ କୁଆଡ଼େ ଯାଉଛୁ? ଆରେ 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 ଏରେ କୁଆଡ଼େ? ଆରେ ଆରେ ବେଶୀ ଦୁଷ୍ଟ ହେଉଛି। ହେନ୍ତି କ'ଣ ଘିଚେ ନା ରୁହ ତାର କ୍ରିମ୍ଟା ଲଗେଇଦେବି। ୟାକୁ ଧର ତ, ତାକୁ ଧର। ଏଇଥିରେ ବେଣ୍ଡେଟ୍ ଲଗାବନି, ଏଇଥିରେ ଖାଲି ନ୍ୟୁଜ୍ ପ୍ରିଣ୍ଟ ଟିକେ ଲଗେଇଦେଲେ ମାମା। ନାଇଁ ତମେ ଘଷିବନି। ହଁ ଘଷିବନି। ଆଉ ନ ଘଷିଲେ କେମିତି ହେବ? ର କିଛି କାଟିବନି ର କିଛି କାଟିବନି। ମୁଁ ଆରାମରେ ଧୀରେ ଧୀରେ କରିଦେ। ଜଳେଇବ ଟିକେ ଜଳେଇବ ତାପରେ ଠିକ୍ ହେଲା। କୁଆଡ଼େ କ'ଣ ପାଇଁ ଦୁଷ୍ଟ ହେଉଛି ରେ? ନାଇଁ ଏ ପଡ଼ିଯିବ ଆଉ ଟିକେରେ ଦେଖେ ପଡ଼ି ଯାଇଥାନ୍ତା। ଆଉ ଟିକେ ଆଉ ନାଇଁ ଚାଲ ଶୋଇବା ଚାଲ। ନାଇଁ କୁହ ହଁ ବାବାର କଣ୍ଟା କାଟିଦେବି, ତୁ ଶୋ ମୁଁ କାଟିଦେବି। କଣ୍ଟା ପଶିଛି ଖାଇଛି ଏଠି କଳା କଳା ଦିଶୁଛି। ତମେ କ'ଣ କରୁଥିଲ? କଣ୍ଟା ପଶିଲା।
ଆରେ ମୁଁ ଗନ୍ଥା ଟେକୁଛେ ତଳେ ସେ ଯେନ୍ ଗୋଲାପ ଫୁଲର ଯେ ଡାହିଟା ଅଛି ସେ ଡାହି ଅଛି ତାର ଗୋଟେ ପଶିଗଲା। ଦେଖିପାରିଲୁନି କି? କେମିତି ଆଉ ତଳକୁ ଦେଖିନାହାନ୍ତି? ହଁ ଅଛି ଅଛି, କଳା ଦିଶୁଛି ଆଉ ଅଛି। ର କାଢ଼ି ଦେଉଛି, ଗୋଟେ ସେଫ୍ଟି ପିନ୍ ଏକା କାଢ଼ିଲେ ହେବ। ର ମୁଁ କାଢ଼ି ଦେଉଛି ସାଇଡ୍ ହବୁ ଧୀରେ ହେଲା। ଏଇଠି ଧୀରେ ବାବୁକେ ଦେଖ ଧୀରେ। ବାବୁକୁ ଦେଖୁଥା ମାମା, ମୁଁ କାଢ଼ୁଛି, ତୁ ବାବୁକୁ ଦେଖୁଥା। ହଁ ମୁଁ ଟିକେ ଧୀରେ ଧୀରେ କାଟୁଛି। ଏଇ ମାଡ଼ କୁଆଡ଼େ ଖେଳ ନା ମୁଁ ଖେଳ ନା ନଉ ଦେ। ଦାନା ଦାନା ଥିଲା ଲେଖି ଲାଗୁଛି କି? ଧରିକି ଆଉ ଟିକେ ଟିକେ ଲାଗୁଛି। ସତରେ ସାଙ୍ଗମାନେ କେଡ଼େ ବଡ଼ କଣ୍ଟା ପଶିଥିଲା ଦେଖନ୍ତୁ। ଦେଖ କେଡ଼େ ବଡ଼ କଣ୍ଟା ପଶିଥିଲା, ପୁରା କଣା ହେଇଗଲା। କେତେ ବଡ଼ କଣ୍ଟାଟା ପଶିଥିଲା ଭାବ ତ। ଏ ଭାଇ ଏଡ଼େ ବଡ଼ କଣ୍ଟାଟେ ପଶିଥିଲା ବେଲେ ଆଉ କ'ଣ, ଏଡ଼େ ବଡ଼ କଣ୍ଟା। ଘରେ ସନ୍ଧ୍ୟାରେ ମୁଁ ବନେଇଥିଲି ପାଲକ ସୁପ୍। ସେଥିପାଇଁ ଦରକାର ଗ୍ରେଡେଡ଼ ପନିରରେ ପିଆଜ ଆଉ ଧନିଆ ପତ୍ର ମିକ୍ସ, ତାପରେ ଚପ୍ଡ ଅନିଅନ୍ ଆଉ ଚପ୍ଡ ଗାର୍ଲିକ୍, ଟିକେ ମଟର ଆଉ ଫ୍ରେଶ୍ ଆମର ପାଳଙ୍ଗ ପତ୍ର। ଫାଷ୍ଟ ମୁଁ ଗୋଟେ ଜାଗାରେ ପାଣି ଟିକେ ନେଇକିନା ଗ୍ୟାସ୍ ଉପରେ ତାକୁ ଟକର ମକରକିନା ଫୁଟେଇ ଦେଇଥିଲି। ପାଣି ଫୁଟିଗଲା ପରେ ସେଇଥିରେ ମଟର ଯାକ ପକେଇ ଦେଇଥିଲି। ମଟର ଯାକ ଟିକେ ହାଲକା କଲର୍ ଚେଞ୍ଜ ହେଇକିନା ଟିକେ ହାଲକା ଡାର୍କ ଗ୍ରୀନ୍ କଲର୍ ହେଇଗଲା ପରେ ସେ ମଟରମାନଙ୍କୁ ମୁଁ କାଢ଼ି ଦେଇଥିଲି। ଆଉ ସେହି ପାଣିରେ ଏଗେନ୍ ମୁଁ ପାଳଙ୍ଗ ଶାଗ ସବୁ ଧୋଇକି ପକେଇ ଦେଇଥିଲି। ପାଳଙ୍ଗ ଶାଗ ମଧ୍ୟ ହାଲକା ନରମ ହେବା ତକ ହିଁ ତାକୁ କୁକ୍ କରିଥିଲି। ଟିକେ ଯେମିତି ପତ୍ରର କଲର୍ ଟିକେ ଡାର୍କ ହେଇଯିବ, ହାଲକା ଖାଲି ନରମ ହେଲା ତକ ମୁଁ ତାକୁ କୁକ୍ କଲା ପରେ ତାକୁ କାଢ଼ିକି ଥଣ୍ଡା ପାଣିରେ ଆଉ ଥରେ ଧୋଇ ଦେଇଥିଲି। ତାପରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପାଳଙ୍ଗ ପତ୍ର ଆଉ ମଟରକୁ ଭଲ ଭାବରେ ବ୍ଲେଣ୍ଡ କରିଦେଇଥିଲି। ले लेंगे पानी, उसको ग्राइंड कर देंगे अच्छे से। प्यूरी रेडी हो गया है। अभी हम एबे मु कड़ाई नहीं जाइली टिके मात्र तेल टिके गरम हो सारा पर मुझे पकई देइतिली कटा होइतिबा रसुण, तापर पियाज। रसुण पियाज भल भाव टिके कुक हो गला परे तापरे मु रही जाइतिबा पनीर आउ पियाज आउ धनिया पत्रर मिक्सचर को पकईकी भलसे घांटा घुंटी कर देइतिली। टिके हो सारा परे मु तापरे से प्योरी को सेइथिरे पकई देइतिली। तापरे मु पकईथिली स्वाद हिसाब रे लुण आउ टिके क्षीर पकई देइथिली आउ तापरे स्लाइटली टिके चीनी पकईथिली कारण ये टेस्ट को आउ टिके एनहांस करिवो। तापरे मु ताको गोटे बॉयल हेबा तक भलसे फुटई देइथिली। 5-6टी गोलमरिच दाना को मु भल भाबे गुंड कर देइथिली। देखंतु भल भाबे फुटीगला बिना कॉर्नफ्लावर पकईकिना भी सूपटा केते बहलिया और गाढ़ा ହେଇଛି। सरला एबे बाउल को काढ़ी के आमे सर्व करिवा पालंग सूप। पालंग सूप उपरे मु खाली गोलमरिच गुंड को खाली सीजनिंग करथिली पकईथिली। तापरे हस्बैंड को खाइया को देइथिली आ झियो को मध्य देइथिली। मो पुओ मध्य एटा खाइथिला। आ एमानक रिएक्शन सब देखंतु। केंदी जे झियो सु कौन हला मामा तमे लागि गोटे बढ़िया सरप्राइज आनछि ता संगे दुईटा कोनडा देखा बंद करली कौन एडा बेटा एडा हला जेली पिज्जा वाला चॉकलेट वाओ मो पे हार्ट थैंक यू चिरी दे देखंदो देखो पूरा एम्प्टी देखो मु संग संग कर देली आगे पिज्जा देखो पिज्जा एबे के खाइबो पिज्जा ते हे छी पिज्जा नहीं नहीं तमे आगे टेस्ट किन लाग गम
च्युइंगम टेस्टी पनीर परोठा केमती ହେଇଛି फिलिंग देखुଛ ତ ନା ତାତି ଯାଉଛି ହଁ बेसी होचु बाबू तू बेसी माने बेसी एते दुष्ट खाली ताके मारी नौचे खाली देखु न ताको केन मारुची देखो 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 केन मारुची किते साहस आय काई ताको मारुचु मो पुअर राति रे जहाँ दुष्टामी खाली मो झील को खाली मारी नौची एटा देखुना मारी सारा पर गाड़ी देला को केंदे हसी दूची ता गोड़ चिपे बोली ता बापा ताको कहते सेटा शुणिकी से हसुची राति रे आमे खाइतिलु फ्रूट एंड नट आइसक्रीम बहुत ही टेस्टी थिला जदि आपण मानक मो वीडियो भल लगे प्लीज लाइक करेंगे सांग मान सहित शेयर करेंगे मो चैनल को सब्सक्राइब करेंगे थैंक यू जय जगन्नाथ।